କେମିତି ଅଛ? ଭଲ ଅଛ? ହଁ, ନିଶ୍ଚୟ ଭଲ ଥିବ ବୋଲି ମୋର ଆଶା। ମୁଁ କ୍ଷୀଣପ୍ରଭା ନାୟକ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଖଇରବଣୀର ଶିକ୍ଷୟିତ୍ରୀ। ଆଜିର ଏହି ସପ୍ତମ ଶ୍ରେଣୀ ଅନଲାଇନ୍ ଭାଷା କ୍ଲାସ୍କୁ ତୁମ ସମସ୍ତଙ୍କୁ ସ୍ୱାଗତ ଏବଂ ଆନ୍ତରିକ ଅଭିନନ୍ଦନ। ଆଜି ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭ ବହିରେ ଥିବା ପଞ୍ଚମ ଅଧ୍ୟାୟର ଛୋଟ ମୋର ଗାଁଟି କବିତାଟିର ଅବଶିଷ୍ଟାଂଶ ପଙ୍କ୍ତି ଗୁଡ଼ିକ ପଢ଼ିବା। ଏହା ପୂର୍ବରୁ ଦିଦି ତୁମମାନଙ୍କୁ ଏହି କବିତାର କବି ସଚ୍ଚିଦାନନ୍ଦ ରାଉତରାୟଙ୍କ ପରିଚୟ ସମ୍ବନ୍ଧରେ ସମ୍ୟକ ଧାରଣା ଦେଇଛନ୍ତି ଏବଂ କବିତାଟିର ପ୍ରଥମ ଓ ଦ୍ୱିତୀୟ ପଙ୍କ୍ତି ଆବୃତ୍ତି କରିଛନ୍ତି। ଏହାର ଭାବାର୍ଥ ସୁନ୍ଦର ଭାବରେ ତୁମକୁ ବୁଝାଇ ଦେଇଛନ୍ତି। ଏହା ନିଶ୍ଚୟ ବୁଝିପାରିଥିବ ଏବଂ ମନେ ରଖିଥିବ ମଧ୍ୟ। ତେବେ ଆଜି ଆମେ ପରବର୍ତ୍ତୀ ପଙ୍କ୍ତି ଆବୃତ୍ତି କରିବା। ଶୁଣ ପିଲାମାନେ। ତାହାରି ଜଳ ରକତ ହୋଇ ଶିରାରେ ବହେ ଯେ ସନ ନଈ, ନିଶ୍ୱାସେ ମୋର ତାହାର ବାୟୁ ଚଲାଏ ପ୍ରାଣ ନାହାଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ଏବେ କଠିନ ଶବ୍ଦର ଅର୍ଥ ଜାଣିବା। ରକତ। ରକତ ମାନେ ପିଲାମାନେ ରକ୍ତ। ବାୟୁ। ବାୟୁ କହିଲେ ପବନ। ପ୍ରାଣ। ପ୍ରାଣ ଜୀବନ। ନାହା ନୌକା। ପ୍ରାଣ ନାହା କହିଲେ ପ୍ରାଣ ରୂପକ ନୌକାକୁ ବୁଝାଏ। ତେବେ ଏବେ ଆସ, ଏଇ ପଙ୍କ୍ତିର ଭାବାର୍ଥ ବୁଝିବା। ତାହାରି ଜଳ କହିଲେ ତାହାରି ଜଳ ରକତ ହୋଇ, ଅର୍ଥାତ୍ ସେଇ ଗାଁ ମାଟିର ଜଳ କବିଙ୍କ ଶିରା ପ୍ରଶିରାରେ ରକ୍ତ ହୋଇ ପ୍ରବାହିତ ହେଉଛି। ତାଙ୍କର ନିଶ୍ୱାସ ପ୍ରଶ୍ୱାସରେ ଗାଁ ମାଟିର ପବନ ଚଳ ପ୍ରଚଳନ ହେଇ କବିଙ୍କ ପ୍ରାଣ ରୂପକ ନୌକାକୁ ସଞ୍ଚାଳିତ କରୁଛି। ତ ବୁଝିପାରିଲେ ପିଲାମାନେ? ଏବେ ଏଇଠି ଥିବା ପ୍ରତିଶବ୍ଦ। ଜଳ। ଜଳ କହିଲେ ଜଳର ପ୍ରତିଶବ୍ଦ ପିଲାମାନେ ନୀର, ବାରି। ବାୟୁ। ବାୟୁର ପ୍ରତିଶବ୍ଦ ପିଲାମାନେ କହିଲ ପବନ ବା ବତାସ ନା। ନାହା। ନା କହିଲେ ନୌକା ବା ଡଙ୍ଗା। ଏବେ ଆସ, ପରବର୍ତ୍ତୀ ପଙ୍କ୍ତିକୁ ଆବୃତ୍ତି କରିବା। ତାହାରି ଫୁଲ ଶାଗୁଆ ଲତା କଣ୍ଠେ ମୋର ଦେଲା ଯେ କଥା, ଆଖିରେ ଦେଲା ଚାହାଣି ନୂଆ ଫଗୁଣ ଉଷା ପାହାନ୍ତି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। କଠିନ ଶବ୍ଦାର୍ଥ ବାଛିବା। ଶାଗୁଆ, ଉଷା। ଶାଗୁଆ କହିଲେ ସବୁଜ, ଉଷା କହିଲେ ସକାଳ। ତ ବୁଝିଲ ପିଲାମାନେ? ଏବେ ଆସ, ପଙ୍କ୍ତିର ଭାବାର୍ଥ ବୁଝିବା। ତାହାରି ଫୁଲ ଶାଗୁଆ ଲତା। ତାହାରି କହିଲେ ସେଇ ଗାଁର ସବୁଜ ସୁନ୍ଦର ଫୁଲ, ସବୁଜ ଲତା କବିଙ୍କ କଣ୍ଠରେ କଥା ଦେଇଛି, ନୂଆ ଚାହାଣି ଦେଇଛି ଫଗୁଣ ମାସର ପାହାନ୍ତି ଉଷାଲୋକ। ତେବେ ପିଲାମାନେ କହିଲ, କିଏ କବିଙ୍କ ଆଖିରେ ନୂଆ ଚାହାଣି ଭରି ଦେଇଛି? ହଁ, ସେଇ ଫଗୁଣ ମାସର ପାହାନ୍ତି ଉଷାଲୋକ ନା କ'ଣ? ହଉ, ବୁଝିଲ ପିଲାମାନେ? ଏବେ ପରବର୍ତ୍ତୀ ପଙ୍କ୍ତିକୁ ଯିବା। ତେବେ ଶୁଣ। ତାହାରି ଲଟା ତାହାରି ବଣ, ତା ଗାଈ ଗୋଠ ମୁରଲି ସନ, ଫସଲ କଟା ମଧୁର ଗାନ, ସକଳ ମୋର ସାହାଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ତେବେ କଠିନ ଶବ୍ଦ ବାଛିବା। ସନ। ସନ କହିଲେ ସ୍ୱର। ସକଳ। ସକଳ କହିଲେ ସମସ୍ତ। ତ ଏବେ ଆସ, ତାର ଭାବାର୍ଥକୁ ବୁଝିବା। ସେଇ ଗାଁ କହିଲେ ସେଇ ଗାଁର ବଣଲତା, ଗାଈ ଗୋଠର ମୁରଲୀ ସନ, ଫସଲ କଟା ସମୟର ମଧୁର ଗାନ, ଏହି ସମସ୍ତ କବିଙ୍କ ପ୍ରାଣ ପରି ମନେ ହେଉଛି। ପିଲାମାନେ, କବିତାରେ ଭାବାର୍ଥ ତ ବୁଝିଲ। ଏବେ ତୁମ ପାଇଁ ପ୍ରଶ୍ନ। ତ ଏହାକୁ ଲେଖ ଏବଂ ତୁମ ବିଦ୍ୟାଳୟ ହ୍ୱାଟ୍ସଆପ୍ ଗ୍ରୁପରେ ପଠାଇଦେବ। 1 ନମ୍ବର ପ୍ରଶ୍ନ, କାହାର ଜଳ ରକ୍ତ ହୋଇ କବିଙ୍କ ଶରୀରରେ ପ୍ରବାହିତ ହେଉଛି? 2 ନମ୍ବର ପ୍ରଶ୍ନ, କବିଙ୍କ ଆଖିରେ କିଏ ନୂଆ ଚାହାଣୀ ଭରି ଦେଇଛି? କବି ନିଜ ଗାଁକୁ ଗାଁରୁ କ'ଣ କ'ଣ ପାଇଛନ୍ତି ବୋଲି ବର୍ଣ୍ଣନା କରିଛନ୍ତି? ଏସବୁ ତୁମ ପାଇଁ ରହିଲା। ଏବେ ଆଜି ପାଇଁ ଏତିକି। ଧନ୍ୟବାଦ।